ଦେଖନ୍ତୁ ଗାଇସ୍, ବାବା ଆଣିଥିଲେ ମାଛ। ତାକୁ ମୁଁ ଧୋଇକିରି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ ଦେଇକିନା ପୁରା ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଆଉ ଏବେ ଦେଖନ୍ତୁ। ଆମେ ଏପଟେ ଚୁଲି ଉପରେ ବସିକି ଭାଜୁଛି। ଭାଜୁଛନ୍ତି, ମୁଁ ଭାଜୁଛି। ମୋ ଭଉଣୀ ଭାଜୁଛି। ମୋ ଆମ ଶିବାନ ଦିଦି ଖାଲି ପକଉଛନ୍ତି। ମୁଁ ଖାଲି ପକଉଛି, ମୁଁ ଖାଲି ତାୱାରେ ପକଉଛି, ପୁଣି ମୋ ଭଉଣୀ ଭାଜୁଛି। ତୋର ମାଛ ଭଜା ଫେଭରେଟ୍? କେତିକି ଫେଭରେଟ୍? ଯେତେବେଳେ ଆଣିଲେ ସେତେବେଳେ ଖାଇପାରିବ। ଯେତେବେଳେ ଆଣିଲେ ସେତେବେଳେ ଫେଭରେଟ୍ ତାର ମାଛ ଭଜା। ଆପଣମାନଙ୍କୁ କାହାକୁ କାହାକୁ ମାଛ ଭଲ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଗାଇସ୍, ଆମେ ଛାତ ଉପରେ ଆଜି କ'ଣ କରୁଛୁ? କ'ଣ କରୁଛୁ? ମାଛ ଭଜା। ମାଛ ଭଜା କାହାର ଫେଭରେଟ୍? ତୋର ମାଛ ଭଜା ଫେଭରେଟ୍? ଦେଖନ୍ତୁ, ସେଥିପାଇଁ ସେ ମାଛ ଭାଜୁଛି। ଆମର ଘରେ କ'ଣ କରିବା, ଆଇଁଷ ହଉନି, ସେଥିପାଇଁ ଆମେ ଛାତ ଉପରେ କରୁଛୁ। ଦେଖନ୍ତୁ, ପିଲାଟା କେତେ କଷ୍ଟ କରୁଛି, ମାଛ ଭାଜୁଛି। ଏଇ, କ'ଣ କରୁଛୁ? ମାଛ। ତତେ ଆସୁଛି? ତତେ ଆସୁଛି ମାଛ ଭାଜିବାର ନା ଷ୍ଟାଇଲ ମାରିବାକୁ ଧରି ଦେଇଛୁ ଏଇଟା? ଆମେ ପଖାଳ ଭାତକୁ ଗରମ ଗରମ ମାଛ ଭଜା ହେଇଗଲାଣି ତ ଆଉ। ହେଇଗଲାଣି, ଏବେ ଖାଇବୁ। ହାତ ହେଇକି ଆଇଲି। ଦି ଜଣ ମିଶିକିନା ଖାଇବୁ। ମଇଳା ଲାଗି ଯାଉଛି, କାଠ ଉପରେ ବଉଛି। ତାର ମଇଳା ଲାଗିଯାଉଛି, ସେ କାଠ ଉପରେ ବସୁଛି। କାହିଁ, ଖାଇ କହିଲୁ କେମିତି ହେଇଛି? ବଢିଆ ହେଇଛି ତ ଆଉ। ଟେଷ୍ଟ କରେ ଟିକେ। ମାଛ ଡାକେ। ଭାତ ମାଛ। ଆଉ ତ ଲୁଣ ପକେଇ ଦେଇଛୁ, ଲୁଣ ଲାଗିବ। ନାଇଁ ନାଇଁ, ତୁ ଖାଉନୁ ଆ। ଦେ, ଖାଇବି। ଲୁଣଟା। ମାଛ, ମାଛ ଖା। କଣ କାର୍ଯ୍ୟ? କେମିତି ଲାଗୁଛି ତାକୁ? ବଢ଼ିଆ ଲାଗିଲା। ଦେଖନ୍ତୁ, ବାସି ପଖାଳ ସହିତ ମାଛ ଭଜା, ମାଛ ପୁରା ରୋଷ୍ଟ ହେଇକି ଭଜା ହେଇଛି। ଦେଖନ୍ତୁ, ବାସି ପଖାଳ ସହିତ ମାଛ ଭଜା। ମୋ ଭଉଣୀ ଆଉ ଆଉ କଣ୍ଟ୍ରୋଲ ପତ୍ର। କରିପାରୁନି। ସେଥିରେ ଆହୁରି ପତ୍ର। ସେଇଥିରେ ଭୃସଙ୍ଗ ପତ୍ର ପଡ଼ିଛି। ବହୁତ ଟେଷ୍ଟି। ତାତିଲା ତାତିଲା ଖାଇଲେ ମତେ ରାଗ ଲାଗୁଛି। ଆପଣ କାହାକୁ କାହାକୁ ମାଛ ଭଜା ସହିତ ପଖାଳ ଭାତ ପସନ୍ଦ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you. ନ କହିଲେ ମତେ ପୁରା ରାଗ ଲାଗୁଛି। ଆପଣ କମେଣ୍ଟ କରିକି ନ କହିଲେ ତାକୁ ପୁଣି ଖରାପ ଲାଗୁଛି। ସେଥିପାଇଁ ଆପଣ ନିଶ୍ଚୟ ଭାବରେ କମେଣ୍ଟ କରିକିରି ଜଣାଇବେ।